ଓଡ଼ିଆ ନ୍ୟୁଜ୍ ସୁରତରେ ଓଡ଼ିଆଙ୍କର ସ୍ୱର। ନମସ୍କାର। ପବିତ୍ର ଉତ୍କଳ ଦିବସ ଅବସରରେ ଆମର ଅଗଣିତ ଦର୍ଶକମାନଙ୍କୁ ଆମ ସୁରତ ଓଡ଼ିଆ ନ୍ୟୁଜ୍ ପରିବାର ତରଫରୁ ମୁଁ ରାଜେଶ ପାଢ଼ୀ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। 1936 ଆଜିର ଦିନରେ ଓଡ଼ିଶା ଏକ ଭାଷାଭିତ୍ତିକ ରାଜ୍ୟ ଭାବେ ପରିଗଣିତ ହୋଇଥିଲା। ସୁରତର ରାମରତନ ଫାର୍ମ ସାଏଣ ଓଲପାଡ ରୋଡ୍ ସାଏଣ ଠାରେ 84ତମ ଉତ୍କଳ ଦିବସ ସୁରତ ପ୍ରବାସୀ ଓଡ଼ିଆ ପରିବାର ତରଫରୁ ଆୟୋଜିତ ହୋଇଥିଲା, ଯେଉଁଠି ଓଡ଼ିଆ ବିଦ୍ୟାଳୟର ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ରଖାଯାଇଥିଲା। ତତ୍ସହିତ ଓଡ଼ିଆ ଗୀତିକାରଙ୍କ ସୁମଧୁର ଗୀତର ତାଳେ ତାଳେ ଝୁମିବାରେ ଲାଗିଥିଲେ ସେଠିକାର ପ୍ରବାସୀ ଓଡ଼ିଆ, ଝୁମିବା ସହ ନିଜର ଗୌରବାନ୍ୱିତ ଇତିହାସକୁ ମନେ ପକାଇଥିଲେ। ସେହିଭଳି ସୁରତ ଓଡ଼ିଆ ୱେଲଫେୟାର ଆସୋସିଏସନ ସୋଭା ତରଫରୁ ଆସନ୍ତା 6/4/2019 ଶନିବାର ଦିନ ନାନପୁରା ଜୀବନ ଭାରତୀ ହାଇସ୍କୁଲଠାରେ ଆୟୋଜିତ ହେବ ପବିତ୍ର ଉତ୍କଳ ଦିବସ। ସୁରତର ସାଏଣରୁ ବିଦେଶୀ ପ୍ରଧାନଙ୍କ ରିପୋର୍ଟ, ସୁରତ ଓଡ଼ିଆ ନ୍ୟୁଜ୍ ସୁରତ। ଅଶୋକ ଭାଇ ଯେଉଁଠି ଅଛନ୍ତି ମଞ୍ଚ ଉପରକୁ ଆସନ୍ତୁ। ଏବେ ମୁଁ ସମସ୍ତଙ୍କୁ ନିବେଦନ କରିବି, ଆମେ ଆମର ଏଠି ଆମେ ଯେଉଁ ଏକତା ଅଛି ସୁରତର, ଯେଉଁ ଓଡ଼ିଆମାନଙ୍କର ଯେଉଁ ଏକତା ଅଛି, ନିଶ୍ଚୟ ଆମର ଦିଲ୍ଲୀରୁ ଆସିଥିବା ଆମର ଅତିଥି ମହୋଦୟ ଆମକୁ ଅନୁଭବ କରୁଥିବେ। ଦୀପକ ଭାଇ ମଧ୍ୟ ବହୁତ ଦିନ ଧରି ଦୀପକ ଭାଇଙ୍କର ଯେଉଁ ଆମ ପ୍ରତି ସ୍ନେହ ଶ୍ରଦ୍ଧା ଅଛି ଉଦୟ ଇଣ୍ଡିଆର, ଯଦି ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ସୁରତ ଓଡ଼ିଆ ନ୍ୟୁଜ୍ ସୁରତରେ ଓଡ଼ିଆଙ୍କର ସ୍ୱର।